ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my day two vlog. ତ ଡେ ୱାନ୍ ବ୍ଲଗ୍ରେ ଆମେ କଟକ ଚଣ୍ଡୀ ଦର୍ଶନ ସାରିକି ଘଟଗାଁ ପାଇଁ ବାହାରି ଆସିଥିଲୁ ରାତି ରାତି ଟ୍ରାଭେଲ୍ କରିକି। ତ ଏଠି ଆମେ ସକାଳେ ପହଞ୍ଚି ଯାଇଛୁ ଘଟଗାଁରେ। ତ ଘଟଗାଁରେ ଆମେ ପହଞ୍ଚିକି ଗାଧୋଇକି ଏଇଠି ମନ୍ଦିର ଦର୍ଶନ ପାଇଁ ଆସିଥିଲୁ। ଏଇଠି ଆମେ ଗେଟ୍ ସାମ୍ନାରେ କିଛି ପୂଜା ସାମଗ୍ରୀ କିଣିବା ପାଇଁ ଏଇଠି ରହିଗଲୁ। ତ ଏଠି ଆମେ କିଣିଲୁ ନଡ଼ିଆ, ଚୁଡ଼ି, ସିନ୍ଦୁର ଆଉ କିଛି ଡୋରି। ତ କିଣିକି ନେଇ ଆମେ ମନ୍ଦିର ଭିତରକୁ ଗଲୁ ଦର୍ଶନ ପାଇଁ। ତ ମୁଁ ଗୋଟେ 7-8 ବର୍ଷ ପୂର୍ବରୁ ଆସିଥିଲି ଘଟଗାଁ ଆଉ ଏବେ ଗୋଟେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଲି। ତ ମୋ ସ୍ୱାମୀଙ୍କ ସହ ଆସିବାର ଥିଲା, କିନ୍ତୁ କିଛି କଥା ନାହିଁ, ମୁଁ ମୋ ଫ୍ୟାମିଲି ସହିତ ବି ଆସିଛି। ଆଉ ଏଠି ଆମେ ଦର୍ଶନ ପାଇଁ ଭିତରକୁ ଗଲୁ। ମନ୍ଦିର ପୁରା ବେଶୀ ଭିଡ଼ ଥିଲା, ସେଥିପାଇଁ ଆମକୁ ଗୋଟେ 2 ଘଣ୍ଟା ପରେ ମାଆଙ୍କ ଦର୍ଶନ ମିଳିଲା। ଦର୍ଶନ ସାରିଲା ପରେ ଆମେ ବାହାରକୁ ଆସିଲୁ। ତ ଏଠି ଦେଖନ୍ତୁ ମନ୍ଦିର ବାହାରର ଭ୍ୟୁ କେମିତି। ଆଉ ଯେଉଁମାନେ ଆସିଥିବେ ଦେଖିଥିବେ, ଯେଉଁମାନେ ଆସିନାହାନ୍ତି ଦେଖିଦିଅନ୍ତୁ। ଆଉ ତାପରେ ଆମେ ସେଠୁ ବାହାରିକି ଗୋଟେ ୱାଟରଫଲ୍ ପାଖକୁ ଗଲୁ। ସେଇଟା ସେଠୁ ଗୋଟେ 10-15 କିଲୋମିଟର ହେବ, ମାନେ ଘଟଗାଁରୁ। ତ ଆମେ ସେଠି ଯାଇ ପହଞ୍ଚି ଦେଖିଲୁ, ପୁରା ବହୁତ ଭିଡ଼ ଥିଲା ସେଇଟା, କାହିଁକିନା ୱାଟରଫଲ୍ ମାନେ ତ ଭିଡ଼ ହିଁ ରହିବ। ତ ସେଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, କାହିଁକିନା ସେଇଟା ପାହାଡ଼ ଉପରେ ଥିଲା। ତ ଆମେ ଆସି ସେଠି ପହଞ୍ଚିକି ଦେଖିଲୁ, କିଛି ଛୋଟ ଛୋଟ ସବୁ ମନ୍ଦିର ବି ଦେଖନ୍ତୁ ବସିଛି। ଆଉ ତାପରେ ଉପରେ ଯାଇକି ତା'ର ଭ୍ୟୁ ଦେଖିଲୁ, ବହୁତ ଭଲ ଲାଗିଲା। ତାପରେ ଆମେ ତଳେ ୱାଟରଫଲ୍ ପାଖକୁ ଗଲୁ। ତଳକୁ ଯିବା ପାଇଁ ବହୁତ ସିଡ଼ିର ବ୍ୟବସ୍ଥା ଭଲ ଥିଲା। ତ ଆମେ ସେଠି ଯାଇ କିଛି ଫଟୋ ଭିଡ଼ିଓ ବି ଉଠାଇଥିଲୁ। ଆଉ ଯେଉଁମାନେ ଘଟଗାଁ ଆସିବେ, ନିଶ୍ଚୟ ଏଇଠି ଆସି ଥରେ ବୁଲିକି ଯିବେ। ତ ଭଲ ଥିଲା ୱାଟରଫଲ୍ ଦେଖିବା ପାଇଁ। ତ ଆମେ ସେଇଠୁ ବାହାରି ଆସିକି ଏବେ ଆଉ ଗୋଟେ ମନ୍ଦିରକୁ ବାହାରିଲୁ। ସେଇଟା ଯାଜପୁର ବିରଜା ମାଆଙ୍କ ଦର୍ଶନ ପାଇଁ। ତ ସେଠି ପହଞ୍ଚିକି ସେଠି ବି ଟିକେ ମନ୍ଦିର ଭିଡ଼ ଥିଲା। ତାପରେ ଆମେ ମନ୍ଦିର ଭିତରେ ଗଲୁ। ସେଠି ଛୋଟ ଛୋଟ ସବୁ ମନ୍ଦିର ଚାରି ସାଇଡ଼୍ ଥିଲା। ମନ୍ଦିରଟା ବହୁତ ବଡ଼ ଥିଲା। ତାପରେ ଆମେ ସେଠି କିଛି ପୂଜା ସାମଗ୍ରୀ କିଣିବା ପାଇଁ ରହିଲୁ। ଆଉ ସେଠି ପୂଜା ସାମଗ୍ରୀ କିଣି ମାଆଙ୍କ ଦର୍ଶନ ପାଇଁ ଭିତରେ ଗଲା ଟାଇମ୍ରେ ମାଆଙ୍କର ସେଠି ପହଡ଼ ପଡ଼ିଯାଇଥିଲା। 2 ଘଣ୍ଟା ପରେ ମନ୍ଦିର ଖୋଲିବ କହିଲେ। ତ ଆମେ ଆଉ ରହିଲୁ ନା, ମୁଁ ଟାଇମ୍ ହେଇଯିବ। ତ ସେଠୁ ଆମେ ଦର୍ଶନ ସାରିଲୁ। ସେଠି ମୁଁ 108ଟା ଶିବଲିଙ୍ଗର ଦର୍ଶନ ହେଲା। ତ ଯେଉଁମାନେ ଆସିଥିବେ ଦେଖିଥିବେ। ତ ସେଠୁ ଆମେ ବାହାରିକି ଆସିଲୁ ଆଉ ଗୋଟେ ମନ୍ଦିରକୁ। ତ ଦେଖନ୍ତୁ, 2 ଦିନ କେମିତି ପଳେଇଲା, ଆମେ କିଛି ବି ଜଣାପଡ଼ିଲାନି। ତ ଫ୍ୟାମିଲି ସହିତ ଆସିଲେ ସମୟ ଏମିତି ଏମିତି ପଳେଇଥାଏ। ତ ଆମେ ଆସିକି ପହଞ୍ଚି ଯାଇଥିଲୁ ଛତିଆ ବଟରେ। ତ ଛତିଆ ବଟ, ସବୁ ମନ୍ଦିରଠୁ ମୋତେ ଛତିଆ ବଟ ମନ୍ଦିର ବହୁତ ଭଲ ଲାଗିଲା। ଯଦି କ୍ୟାମେରା ଭିଡ଼ିଓ ତ ସେଠି ଏଲାଉ ନଥିଲା ବି, ଯଦି ଏଲାଉ ଥାନ୍ତା ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ସେଠି ଜଗନ୍ନାଥଙ୍କ ଗୋଟେ ଅଲଗା ରୂପର ଦର୍ଶନ ମିଳିଲା। ତ ସେଠୁ ଆମେ ଦର୍ଶନ ସାରିକି ଆସିଲା ପୁରା ରାତି ହେଇଗଲାଣି। ତ ଆମେ ଆସି ପୁରୀରେ ପହଞ୍ଚି ଯାଇଥିଲୁ। ତ ପୁରୀରେ ଆମେ 8ଟାରେ ପହଞ୍ଚିଲୁ। ତ ସେଠି ବି କ'ଣ ଦୀପାବଳି ଥିଲା ବୋଲି ଠାକୁରଙ୍କର ପହଡ଼ ପଡ଼ିଯାଇଥିଲା। ତ ଆମେ ସେଠି ଭୋଗ ଖାଇସାରିକି ଦର୍ଶନ କଲୁ। ଦର୍ଶନ ସାରିଲା ପରେ ଆମେ ଘରକୁ ବାହାରି ଆସିଲୁ, ସେଠୁ ରିଟର୍ନ କଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।